जय जगन्नाथ सांग मैंने आज हूँ चैत्र मासर प्रथम पाली मंगलवार तापर होली उत्सव से सकाल सकाल मुझे गाधे पाधे ठाकुर पूजा कर दाणी माँ को पूजा कर तो बर्तमान मुझे दांडे पणा देदेवी तापर आम होली खेलिया। हापी होली सांग मैंने आसतु देखा कौन सब करवा नहीं आसले होली तो आउट मोर ओषा भल लगे मुझे काम कले देखिए समय बने नाइस बढ़िया लगुच मौन व्रत पर्यंत मना कर चाह पी सारा पर सिंगड़ा आनी सिंगड़ा खाईदबा आज सिंगड़ा खाई सारदबा चाह पी सिंगड़ा खाई सारा पर रंग खेल Oh shit, man. Oh my god. Let me show you what I got. This beat is so hot. Oh my god. Is that bullshit? I think not. Let me show you what I got. This beat is so hot. Hey yo, who made it? I think God. Oh my. इतना मजा क्यों आ रहा है तूने हवा में भांग मिलाया तुमने नशा क्यों हो रहा है आंखों से मीठा तूने खिलाया हैप्पी होली इसी में हम हैप्पी होली कैमरामैन बोले हैप्पी होली हैप्पी ଆଉ ହଳଦୀ Oh, no, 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 no. I'm an icon, man. And my girl about a 10. I should fuck her in a Benz.
ବଡ଼ ଭକ୍ତ। କିନ୍ତୁ କିଛି ପ୍ରଭୁଙ୍କ ନାଁରେ କହୁଛନ୍ତି, ମୁଁ କିନ୍ତୁ ତାଙ୍କ ଭଏସ୍ଟାକୁ ଆଣିପାରୁନି କାହିଁକି ନା ସାହିରେ ପିଲାମାନେ ଡିଜେ ବଜେଇକି ନାଚୁଛନ୍ତି। ଆମ ଭିଡ଼ିଓରେ କପିରାଇଟ୍ ପଡ଼ିବ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି। ଇଏ ହେଉଛନ୍ତି ଆମ ପୁଅ, ଆମେ ତାଙ୍କର ମଉସା ମାଉସୀ। ତାଙ୍କ ବାହାଘର ଆଉ ଅଳ୍ପ ଦିନ ରହିଲା, ତ ତାଙ୍କ ବାହାଘରରେ ଆମେ ଡିଜେ ବଜେଇକି ନାଚିବା। ସାଙ୍ଗମାନେ ଆପଣମାନେ ପ୍ରଶାନ୍ତକୁ ଆଶୀର୍ବାଦ କରନ୍ତୁ, ଆମ ପୁଅକୁ ଆଶୀର୍ବାଦ କରନ୍ତୁ, ତାଙ୍କର ଭଲରେ ଭଲରେ ବାହାଘର ହେଇଯାଉ। ଆପଣମାନେ ବାହାଘରର ଭିଡ଼ିଓ ଦେଖିବେ, ଏନ୍ଜୟ କରିବେ। ଆସିଗଲା ଆମକୁ ରଙ୍ଗ ଲଗାଇବା ପାଇଁ, 5 ଥର ସିଏ ଫେରିଲାଣି। ମୁଁ କିନ୍ତୁ କହୁଥିଲି ର ବାବା ଆଉ ଟିକେ ଯାଉ, ଫାଇନାଲି ସିଏ ଆସିଗଲା ଆମକୁ ରଙ୍ଗ ଲଗାଇବା ପାଇଁ। ଦେଖନ୍ତୁ କେତେ ଜୋର ଜୋର ମୁହଁରେ ସେ ରଙ୍ଗ ଲଗେଇ ଦେଉଛି, ଏଡ଼ିକି ଟୁକୁଟା। ଆଉ ଗୋଟେ କଥା କହିବି ସାଙ୍ଗମାନେ, ସିତୁ ବଟା ନୁହଁ ଡେଲି ଆମ ଭିଡ଼ିଓ ଦେଖେ। ସବୁଦିନ ଆସିକିନି ସାଇକେଲ ନେଇକି ଆସିକି ପଚାରିବ ନା ନା ଆଜି କେଉଁ ଭିଡ଼ିଓ ଅପଲୋଡ଼ କଲ କୁହ, ମୁଁ ତାକୁ କହିଦେବି, ସେ ଯାଇକି ଆଗ ଯାଇକି ଦେଖିବ। ଆଉ ଗୋଟେ କଥା କହିବି ସାଙ୍ଗମାନେ, ଶୁଣନ୍ତୁ, ସେ ନା ତାଙ୍କ ସବୁ ଫୋନ୍ରୁ ଆମକୁ ସବସ୍କ୍ରାଇବ୍ କରିଦେଇଛି। ସିଏ ହେଉଛି ଆମର ଗୋଟେ ବଡ଼ ସବସ୍କ୍ରାଇବର। ତ ଆପଣମାନେ ତାକୁ ଟିକେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ସେ ଭଲ ପାଠ ପଢ଼ି ଭଲ ମଣିଷ ହେଇଯାଉ। ଆମେ ତ ଗରିବ ଲୋକ, ଆମ ପାଖରେ କିଛି ନାହିଁ ଦେବା ପାଇଁ, ସେଥିପାଇଁ ଟିକେ ଛେନାପୋଡ଼ ଖୋଇ ଦେଇଥିଲି। ସାଙ୍ଗମାନେ ହୋଲି ପର୍ବରୁ ଆମେମାନେ ବର୍ତ୍ତମାନ ବିଦାୟ ନେବାକୁ ସମୟ ଆସିଗଲାଣି। ସେଥିପାଇଁ ଗାଧୁଆ ପାଧୁଆ ପାଇଁ ଆମେ ରେଡ଼ି ହୋଇଗଲୁ। କିନ୍ତୁ ଶେଷରେ ଟିକେ ପିଲାଙ୍କ ସହିତ ମଜାମସ୍ତି ନ କଲେ କ'ଣ ମୋତେ ଭଲ ଲାଗିବ ନା ମୋର ହଜମ ହେବ। ସେଥିପାଇଁ କ'ଣ କଲି କହିଲେ, ସେ ଛୁଆମାନଙ୍କର ଯେଉଁ ଖୋଲା ଚୁଟିରେ ମୁଁ କ'ଣ କଲି ହୋଲିର ସାମ୍ପ କରିଦେଲି। ଦେଖନ୍ତୁ କିନ୍ତୁ ହେଉଛନ୍ତି, ଏଇଟା ତ ମୋର ବଡ଼ ଲାଜୁଛି, ବୁଝିଲେ। ସେଇପାଇଁ ଖାଲି ପଛ ଦେଖାଇ ଦେଉଛି। ଆଉ ଗୋଟେ ଖାଲି ସିଏ ବି ସେଇଆ କରୁଛି, ଜମା ମୁହଁଟାକୁ ଦେଖାଉନାହାନ୍ତି ବୋଉକୁ। ସାଙ୍ଗମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ କାଳିଆ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ମୁଁ ଏତିକି, ମୋ ସାଙ୍ଗମାନେ ଆପଣମାନେ ହେଲେ ମୋର ପ୍ରକୃତ ବନ୍ଧୁ। ଆପଣମାନେ ସବୁଦିନ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ମୋତେ ସପୋର୍ଟ କରନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।